ନମସ୍କାର, ମୁଁ ସ୍ମୃତିରଞ୍ଜନ ତ୍ରିପାଠୀ ଆପଣଙ୍କୁ ସ୍ୱାଗତ କରୁଛି କବିର କଥାକୁ। ଆଜି କବିର କଥାରେ ମୁଁ ଏକ ନିର୍ବାପିତ ହେଉଥିବା ଏକ ଯୁବକର ଜୀବନ ଉପରେ କବିତାଟିଏ ଲେଖିଛି। ମୁଁ ଏ କବିତାଟି ଲେଖିଥିଲି 1997ରେ। କେମିତି ଇଏ ଜୀବନ ଯନ୍ତ୍ରଣାରେ ନିଷ୍ପେଷିତ ହୋଇ, କବଳିତ ହୋଇ ଯୁବକଟି ଇଏ ଜୀବନର ବୋଝ ଆଗରେ ନିଜକୁ ହାରିଦିଏ, କେମିତି ନିଜର ଈଶ୍ୱର ଦତ୍ତ ପ୍ରାଣକୁ ବିସର୍ଜନ କରେ ଏ ସମୟ ସ୍ରୋତରେ ନିଜକୁ ସାଲିସ ନ କରି। ଚାଲନ୍ତୁ, ଏ କବିତାଟି ଆପଣ ନିହାତି ଶୁଣିବେ। କବିତାଟି ମୁଁ ଲେଖିଥିଲି 1997ରେ, ଯେତେବେଳେ ମୋର କଲେଜ ଜୀବନରେ କବିତା। ଇଞ୍ଜିନିୟରିଂ ପଢ଼ିଲା ବେଳେ ଯେତେବେଳେ ମୁଁ ବ୍ରହ୍ମପୁରରୁ ଭୁବନେଶ୍ୱର ଆସୁଥିଲି କୋଣାର୍କ ଏକ୍ସପ୍ରେସରେ, ରମ୍ଭା ପାଖରେ ଆମ ଟ୍ରେନ୍ଟି କିଛି ସମୟ ଅଟକିଗଲା। ଆମେ ଯେତେବେଳେ ବାହାରୁ ଆସି ଦେଖୁ, ଗୋଟେ ଯୁବକ ଟ୍ରେନ୍ର ଚକା ତଳେ ଆତ୍ମହତ୍ୟା କରିଛି। ତେଣୁ କବିତାଟିର ଶୀର୍ଷକ ତ ସେତେବେଳେ ମନ ଭିତରେ ଯେଉଁ ଉଦ୍ବେଳନ ଆସିଥିଲା, ତାକୁ ନେଇ ଅତି ଛୋଟ କବିତାଟିରେ ମୁଁ ଆପଣଙ୍କୁ ଏ କବିତା ଟିକେ ଶୁଣେଇବି। କବିତାର ଶୀର୍ଷକ ଟ୍ରେନ୍ର ଚକା ତଳେ ଜୀବନ। ହେ ମଣିଷ, ହେ ମଣିଷ, ଏ କ'ଣ କଲ? ହେ ମଣିଷ, ଏ କ'ଣ କଲ? ଅତୀତର ଇତିହାସ, ଅତୀତର ଇତିହାସ, ଭବିଷ୍ୟତର ନକ୍ସା ସବୁ କିଛି ବଦଳାଇ ଦେଲ। ହେ ମଣିଷ, ଏ କ'ଣ କଲ? ହେ ମଣିଷ, ଏ କ'ଣ କଲ? ଆଶା ଆକାଂକ୍ଷା, କୁତବ ମିନାର ସବୁ କିଛି ଭାଙ୍ଗି ରୁଜି ଦେଲ। ହେ ମଣିଷ, ଏ କ'ଣ କଲ? ସଂସାରର ନିବିଡ଼ ବନ୍ଧନ, ସଂସାରର ନିବିଡ଼ ବନ୍ଧନ ସବୁ କିଛି ତ୍ୟାଗ କରି ପିତା ମାତା ପୁତ୍ର ପୌତ୍ର ଟ୍ରେନ୍ର ଚକା ତଳେ ଲଭିଲ ଜୀବନ, ଟ୍ରେନ୍ର ଚକା ତଳେ ଲଭିଲ ଜୀବନ। ତୁମେ ତ ଯୁବକ, ତୁମେ ତ ଯୁବକ, ଯୌବନର ଉଦ୍ଦାମତା ହୋଇନାହିଁ ଶେଷ, ମରିନାହିଁ କାମନାର ଭୋକ, ମରିନାହିଁ କାମନାର ଭୋକ। ଅର୍ଦ୍ଧାଙ୍ଗିନୀ ଘରେ ତୁମ ଅପେକ୍ଷିଥିବ ଅଭିସାରିକା ସାଜି, କେତେବେଳେ ଫେରିବେ ମୋ କାନ୍ତ, କେତେବେଳେ ଫେରିବେ ମୋ କାନ୍ତ, କେତେବେଳେ ଫେରିବେ ମୋ କାନ୍ତ। ହେ ମଣିଷ, କାହାଗେ ନ କହି କଥା, କାହାଗେ ନ ଶୁଣାଇ ଅନ୍ତରର ବ୍ୟଥା, ଏ କ'ଣ କଲ? ଟ୍ରେନ୍ର ଚକ ତଳେ ଥାପିଦେଲ ମଥା, ଟ୍ରେନ୍ର ଚକ ତଳେ ଥାପିଦେଲ ମଥା। ଲୌହ ଦାନବଟା ନିଜ ଗନ୍ତବ୍ୟ ପଥରେ, ଲୌହ ଦାନବଟା ନିଜ ଗନ୍ତବ୍ୟ ପଥରେ ଯାଉଥିଲା, ଯାଉଥିଲା ସଲୁହା ସଡ଼କର ଛାତି ପରେ ଧୁମ୍ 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 ଚିତ୍କାର କରି ଏକ ଗୁରୁ ଗମ୍ଭୀର ଗର୍ଜନରେ, ଏର ଗୁରୁ ଗମ୍ଭୀର ଗର୍ଜନରେ, ଏକ ଗୁରୁ ଗମ୍ଭୀର ଗର୍ଜନରେ। ଏପଟେ ମୁଣ୍ଡ, ସେପଟେ ଅବଶିଷ୍ଟ ଅଥର୍ବ ଶରୀର। ଏପଟେ ମୁଣ୍ଡ, ସେପଟେ ଅବଶିଷ୍ଟ ଅଥର୍ବ ଶରୀର। ପ୍ଲାଟଫର୍ମର କାନଭାସରେ, ପ୍ଲାଟଫର୍ମର କାନଭାସରେ କୁକୁର ସାଜିଛି ଶିଳ୍ପୀ, ଆଙ୍କୁଅଛି କଙ୍କାଳର ଶେଷ ଇସ୍ତାହାର, ଆଙ୍କୁଅଛି କଙ୍କାଳର ଶେଷ ଇସ୍ତାହାର। ଧନ୍ୟବାଦ। କବିତାଟି ଯଦି ଆପଣଙ୍କୁ ପସନ୍ଦ ଲାଗିଲା, ମୋର କବିର କଥା କାର୍ଯ୍ୟକ୍ରମକୁ ଆପଣମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ଏହାକୁ ଦୟାକରି ସେୟାର କରିବାକୁ ଭୁଲିବେନି। ମୁଁ ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଗୋଟେ ନୂଆ କବିତା ନେଇକି ଆସିବି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।